ପିଲାବେଳ ଜୀବନର କିଛି କଥା ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ସମସ୍ତେ ମୋତେ କୁହନ୍ତି, ରାଣୀ ଦିଦି ଆଜି ଏ ଡ୍ରେସ୍ଟା ବଢ଼ିଆ ଲାଗୁଛି, ବହୁତ ଭଲ ଭଲ ଡ୍ରେସ୍ ତୁମେ ପିନ୍ଧୁଛ, ସବୁଦିନ ମଟନ୍ ଖାଉଛ, ନୂଆ ଗାଡ଼ି କିଣିଛ, ନୂଆ ଗାଡ଼ିରେ ବୁଲୁଛ, କେତେ ମଜା କରୁଛ, କେତେ ମସ୍ତି କରୁଛ। ସବୁ ସେଇ କଷ୍ଟର ଫଳ। ସତ କହିବାକୁ ଗଲେ ତ ପିଲାବେଳେ ମୁଁ ଗୋଟିଏ ସାର୍ଟକୁ ଧୋଇ ଶୁଖେଇ 6 ମାସ ପିନ୍ଧୁଥିଲି। ଖାଇବା ପାଇଁ ଏତେ ବ୍ୟାକୁଳ ଯେ ମଟନ୍ ଯଦି କାହା ଦୁଆରେ ହେଇଥିବ ମୁଁ ଯାଇକି ସେଠି ଦିନ ସାରା ବସୁଥିଲି। ଗାଁକୁ ଯଦି ଗାଡ଼ି ଆସୁଥିବ କାର୍, ସେ ଗାଡ଼ି ପଛେ ପଛେ ଧାଇଁ ଯାଉଥିବି କାର୍ ଦେଖିବା ପାଇଁ, କାର୍ରେ ବସିବା ପାଇଁ। ସବୁ ସେଇ ଭଗବାନଙ୍କର ଆଶୀର୍ବାଦ, ମୋର କଷ୍ଟର ଫଳ। ଜୀବନରେ ତ ଅନେକ କିଛି କଥା ଅଛି, ସବୁ କଥା ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ତ କହିବି, ଜୀବନରେ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ସେଇ ନିପଟି ମଳିମୁଣ୍ଡିଆ ଗାଁର ଗୋଟେ ସାଧାରଣ ଗରିବ ବ୍ରାହ୍ମଣ ପରିବାରର ଝିଅ ଆଜି ରାଣୀ ପଣ୍ଡାର ଆଖ୍ୟା ପାଇବ, ବିବାଦୀ ଅଭିନେତ୍ରୀ ହେଇ ସାରା ଓଡ଼ିଶା ତାକୁ ଚିହ୍ନିବ।